କାଲି ବ୍ଲଗ୍ରେ ସାଙ୍ଗମାନେ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ଦିଦି ଘରେ ଥିଲି, ତ କାଲି ଆସିନଥିଲି, ତ ଆଜି ମୋ ଜିଜୁ ମୋତେ ନେଇ ଆସିଲେ। ଆସି ଦେଖେ ତ ରୁମ୍ରେ ମୋ ଭାଇ ଖାଇସାରିକି ଷ୍ଟେଟ୍ ଲାଇବ୍ରେରୀ ଗଲା। ତ ମୁଁ ଆସି ଦେଖିଲା ବେଳକୁ 4 ମାସରେ ଯେଉଁ ପ୍ରୋବ୍ଲେମ୍, ମାନେ ପାଣି ଆମର ଜମା ବି ଯାଉନି, ସବୁବେଳେ ଜାମ୍ ହେଇକି ରହୁଛି। ତ କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲି। ତ 4000 ରୁମ୍ ରେଣ୍ଟ, ତା ସହିତ ଇଲେକ୍ଟ୍ରିକ୍ ବିଲ୍ 500 ଦେଇକି ବି ଆମର ମ୍ୟାଟର୍ ଜମା ବି ସଲ୍ଭ ହେଉନି। ତ କମ୍ପ୍ଲେନ୍ ଦେଲି, କିଛି ଫରକ ପଡ଼ିଲା ନାହିଁ, ସଲ୍ଭ କରିବେ ବୋଲି କହିଲେ। ମୋତେ ବହୁତ ରାଗ ଲାଗିଲା, ତଥାପି କ'ଣ କରିବି, ପଳେଇ ଆସିଲି। ଆସିକି ଖାଇଲି। ଖାଇସାରିଲା ପରେ ପଢ଼ାପଢ଼ି ଟିକେ କଲି, ଯେହେତୁ 30 ତାରିଖରେ ଏକ୍ଜାମ୍ ଅଛି, ତ ପଢ଼ିବାକୁ ପଡ଼ିବ। ଏତେ ସାରା ଟେନସନ୍ ନେଇକି ଆଉ କ'ଣ କରିବାକୁ ପଡ଼ିବ? ଆମେ ତ ଯେହେତୁ ବାହାରେ ଆସି ପଢ଼ିବାକୁ, ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କିନ୍ତୁ ସେସବୁ ଜିନିଷକୁ ମୁଁ ସାଇଡ଼୍ ରଖି ପଢ଼ାପଢ଼ି ମୋର ଷ୍ଟାର୍ଟ କରିନେଲି। ତ ଯେହେତୁ ଲଞ୍ଚ ଟାଇମ୍ ହେଇଗଲା, ତ ମୁଁ ଆଜି ଲଞ୍ଚରେ ସବୁ ସାଦା ବନେଇଥିଲି। ତ ଖାଇସାରିଲା ପରେ ପଢ଼ାପଢ଼ି ପୁଣି ଷ୍ଟାର୍ଟ କରିଦେଇଥିଲି। ଇଭିନିଂ ଟାଇମ୍ରେ ମୋ ଭାଣିଜୀ ଆସିଥିଲା, ମୁଁ ତା ସହିତ ମଜାମସ୍ତି କଲି। ମୋ ଦିନଟା ଏମିତି କଟିଲା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ମା ବିରଜା।